Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ବ୍ଲାଉଜ୍ କଟିଂ କରିବା ପାଇଁ ପୁରୁଣା ବ୍ଲାଉଜ୍ରୁ ପରଫେକ୍ଟ ଭାବରେ ମାପ କିପରି ନିଆଯାଏ, ତାହା ଆଜି ଆମେ ଭିଡ଼ିଓରେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଦେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ଲାଉଜ୍ଟାକୁ ପ୍ରଥମେ ଭଲ ଭାବରେ ଏ ଭାବରେ ରଖିବେ। ଭଲ ଭାବରେ ରଖିଦେବେ। ରଖି ସାରିଲା ପରେ, ଏପରି ଭାବରେ ରଖି ସାରିଲା ପରେ ଆପଣ ସୋଲ୍ଡର ପାଇଁ ମାପ ନେବେ। କିପରି ଭାବରେ ଦେଖନ୍ତୁ, ଏଇ ଯେଉଁ ସିଲେଇ ହେଇଛି ଆମ କାନ୍ଧ ପାଖରେ ଦୁଇଟା ସିଲେଇ, ସେଇ ସିଲେଇ ପାଖରେ ଇଞ୍ଚ ଟେପ୍ ରଖିବେ ଆଉ ଏପଟ ସିଲେଇ ପର୍ଯ୍ୟନ୍ତ ମାପିବେ। ତ କେତେ ହେଉଛି ନା, ମୋର 10 ଇଞ୍ଚ ହେଉଛି। ତ ମୁଁ 10 ଇଞ୍ଚ ନେବିନି, କାରଣ 11 ଇଞ୍ଚ ନେବି। କାରଣ ଦେଖନ୍ତୁ, ଏପଟେ ଆମର ଅଧା ଇଞ୍ଚ ସିଲେଇରେ ଯାଇଛି, ଏପଟେ ବି ଅଧା ଇଞ୍ଚ ଆମ ସିଲେଇ ଯାଇଛି। ଟୋଟାଲ୍ କାନ୍ଧ ନିଆହେଇଛି 11 ଇଞ୍ଚର। ଯେତେବେଳେ ମୁଁ ଡ୍ର କରିବି, ସେତେବେଳେ ମୁଁ 11 ହାଫ୍, 5.5 ମୁଁ କାନ୍ଧ ନେବି। ଏବେ ଆମେ ଆର୍ମ ହୋଲ୍ର ମାପ ନେବା। ତ ଆର୍ମ ହୋଲ୍ ମାପ କେମିତି ନେବେ? ଏମିତି ଭାବରେ ଦେଖନ୍ତୁ, ଏଇପରି ଭାବରେ କେବେ ବି ନେବେନି। ଆପଣ କାନ୍ଧ ପାଖରେ ଇଞ୍ଚି ଟେପ୍କୁ ହାଫ୍ ଇଞ୍ଚ ଉପରେ ରଖିବେ। ଏପରି ଭାବରେ ରଖିବେ ଆଉ ରଖିଦେଇ ସାରିଲା ପରେ ଆମର ଯେଉଁଠି ଆମର ସିଲେଇ, ଆମର ଯେଉଁ କାଖ ସିଲେଇ ଯେଉଁଠି ଏଣ୍ଡ ହେଇଛି, ସେଇଠୁ ଆମେ ଇଞ୍ଚି ଟେପ୍କୁ ରଖିବୁ ଆଉ ସିଧା ଲାଇନ୍ଟେ ଟାଣିଦେବେ। ଏମିତି ସିଧା ଲାଇନ୍ଟେ ଟାଣିଦେବେ। ଟାଣି ସାରିଲା ପରେ ହାଫ୍ ଇଞ୍ଚ ଉପରେ ଇଞ୍ଚି ଟେପ୍କୁ ରଖିବେ ଆଉ ମାପିବେ କେତେ ହେଉଛି। ଦେଖନ୍ତୁ, ପୁରା 5.5 ହେଉଛି। ମାନେ ଆମର 5.5 କାଖ ନିଆ ହେଇଛି, କାନ୍ଧ ବି 5.5 ନିଆ ହେଇଛି। ଏବେ ଆମେ ଚେଷ୍ଟର ମାପ ନେବା। ଇଞ୍ଚି ଟେପ୍ଟାକୁ ଯେଉଁଠି ଆମ ଫିଟିଂ ସିଲେଇ, ସେଇଠି ରଖିବେ ଏବଂ ଚେଷ୍ଟର ମାପ ନେବେ। ତ ଦେଖନ୍ତୁ, ଏମିତି ନେଲେ କ'ଣ ହେଲା? ଏମିତି ହେଇଗଲେ ଭୁଲ ବି ହେଇଯାଇପାରେ। ସେଥିପାଇଁ ଆପଣ ଇଞ୍ଚି ଟେପ୍ଟିକୁ କାଖ ପାଖ ରଖିବେ ଏବଂ ଯେଉଁ ପଟେ ହୁକ୍ ଲାଗେ, ସେଇ ପଟେ ମାପିବେ। ଗୋଟେ ପଟେ ମାପିବେ। ତ ଗୋଟେ ପଟେ ମାପିଲାକୁ ମୋର ହେଉଛି 9 ଇଞ୍ଚ। ତ 9କୁ ମୁଁ 4ରେ ଗୁଣିଲେ ମୋର ହେବ 36 ଇଞ୍ଚ। ତ ମୋର ଚେଷ୍ଟ ଅଛି 36 ଇଞ୍ଚର। ତ ଆପଣ ଚେଷ୍ଟକୁ ଏହିପରି ଭାବରେ ମାପି ପାରନ୍ତି କିମ୍ବା ଏହିପରି ଭାବରେ ବି ମାପି ପାରନ୍ତି। ଦେଖନ୍ତୁ, ଏହିପରି ମାପିଲେ ବି ଆମର ଚେଷ୍ଟ 36 ହେବ। ଦେଖନ୍ତୁ, 18 ହେଉଛି। 18କୁ 2ରେ ଗୁଣିଲେ 36 ଇଞ୍ଚ ହେଉଛି ଚେଷ୍ଟ। ତ ଗୋଟେ ପଟେ ଚାରି ଭାଗରୁ ଭାଗେ 9 ଇଞ୍ଚ ହେଉଛି। 36 ଚାରି ଭାଗରୁ ଭାଗେ 9 ଇଞ୍ଚ ହେଉଛି। ତ ଅଣ୍ଟା ବି ଆପଣ ସେହିପରି ଭାବରେ ମାପିବେ। ଦେଖନ୍ତୁ, ଅଣ୍ଟାକୁ ବି ଯେଉଁଠି ସିଲେଇ ହେଇଛି, ସେଇଠି ଆପଣ ଇଞ୍ଚି ଟେପ୍ଟିକୁ ରଖିବେ ଏବଂ ଗୋଟେ ପଟ ମାପିବେ। ଦେଖନ୍ତୁ, ଏପଟେ ଇଞ୍ଚି ରଖିବେ, ମାପିବେ କେତେ ହେଉଛି। ତ ଦେଖନ୍ତୁ, 7 ଇଞ୍ଚ ହେଉଛି। ମାନେ 7କୁ 4ରେ ଗୁଣିଲେ ଆମର 28 ହେଉଛି। ତ ମୋର 28 ଇଞ୍ଚର ଅଣ୍ଟା ଅଛି। ଏବେ ଆମେ କଟୋରୀର ମାପ ନେବା। ଯେଉଁ ପଟେ ଆମର ହୁକ୍ ଲାଗିଛି, ସେଇ ପଟେ ହିଁ କଟୋରୀର ମାପ ନେବେ। ତ ଯେଉଁଠି ଆମର କଟୋରୀ ସିଲେଇ, ସେଇଠି ଇଞ୍ଚ ଟେପ୍ଟିକୁ ରଖିବେ ଏବଂ ମାପ ନେବେ। ତ ଦେଖନ୍ତୁ, ମୋର ହେଉଛି 5 ଇଞ୍ଚର କଟୋରୀ। ଏବେ ଆମେ ବ୍ଲାଉଜର ଲମ୍ବାର ମାପ ନେବା। ତ ଓଲଟା ପଟେ ହିଁ ଲମ୍ବାର ମାପ ନିଆଯାଏ। କେବେ ବି ସିଧା ପଟେ ଲମ୍ବାର ମାପ ନେବେନି। ତ ଇଞ୍ଚି ଟେପ୍ଟିକୁ ମୁଁ କାନ୍ଧ ପାଖରେ ଏହିପରି ଭାବରେ ରଖିବି ଆଉ ଯେଉଁଠି ପ୍ଲିଟ୍ ହେଇଛି ନା, ତାରି ସିଧାରେ ମାପଟା ନେବେ। ଦେଖନ୍ତୁ, ତ ମୁଁ ସିଧାରେ ନେଲି, ତା ପ୍ଲିଟ୍ ସିଧାରେ। ତ ମୋର ହେଉଛି ଲେନ୍ଥ 11.5 ଇଞ୍ଚ। ଏବେ ଆମେ ହାତର ମାପ ନେବା। ଦେଖନ୍ତୁ, ହାତ ଯେଉଁଠି ସିଲେଇ, ସେଇଠି ମାପିବେ। ତ ମୋର ହାତର ଲମ୍ବା ଅଛି 3 ଇଞ୍ଚ ହେଲା। ଏବେ ହାତର ମଉରି ମାପ ନେବେ। ଏପରି ଭାବରେ ରଖିବେ ଆଉ ମଉରି କେତେ ଅଛି ମାପିଦେବେ। ତ ମୋର ଅଛି 6.5 ଇଞ୍ଚ ମଉରି। ଏବେ ଆମେ ବେକର ମାପ ନେବା। ତ ଇଞ୍ଚି ଟେପକୁ କାନ୍ଧ ପାଖରେ ରଖିବେ, ହାଫ୍ ଇଞ୍ଚ ଉପରେ ରଖିବେ। ରଖିକି ତେର୍ଛାରେ ନେବେ, ଏମିତି ତେର୍ଛାରେ, ସିଧାରେ କେବେ ନେବେନି। ତ ଦେଖନ୍ତୁ, ମୋର 7 ଇଞ୍ଚ ହେଉଛି ଆଗପଟ ବେକ ଲମ୍ବା। ଏବେ ପଛପଟ ବେକ ଲମ୍ବା ନେବି। ଇଞ୍ଚି ଟେପ୍ଟିକୁ ସେହିପରି ଭାବରେ ହାଫ୍ ଇଞ୍ଚ ମୁଁ ଉପରେ ରଖିବି ଆଉ ତେର୍ଛାରେ ମାପିବି। ଦେଖନ୍ତୁ, ମାପିଲାକୁ ମୋର ହେଉଛି 9.5 ଇଞ୍ଚ ବେକର ଲମ୍ବା ପଛପଟ। ତ ଫ୍ରେଣ୍ଡସ୍, ମୁଁ ବ୍ଲାଉଜ୍ର ପୁରା ମାପ ଆପଣଙ୍କୁ ଦେଖେଇଦେଲି, କେମିତି କରି ଆପଣ ମାପ ନେବେ ଆଉ କଟିଂ କରିବେ। ଯଦି ଆପଣମାନେ ଏହିପରି ଭାବରେ ମାପ ନେଇ ବ୍ଲାଉଜ୍ କଟିଂ କରିବେ, ତ ଆପଣ ବ୍ଲାଉଜ୍ଟି କେବେ ବି ଭୁଲ କଟିଂ ହେବ ନାହିଁ, ପୁରା ପରଫେକ୍ଟ କଟିଂ ହେବ। ତ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖା ହେବ।